କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଚିଲିଗୁଡ଼ା NH-26ରେ ପଛ ଚକ ଫାଟିଯିବାରୁ ଭାରସାମ୍ୟ ହରାଇ ଓଲଟି ପଡ଼ିଲା ଫଳ ବୋଝେଇ ପିକଅପ୍ ଗାଡ଼ି। ଗାଡ଼ିରେ ବୋଝେଇ କରି ନବରଙ୍ଗପୁର ଅଭିମୁଖେ ନେଉଥିବା ଫଳ ସବୁ ଛିଟକି ପଡ଼ିଯାଇଛି। ଡ୍ରାଇଭର ଓ ହେଲ୍ପର ଆହତ ହୋଇଥିଲେ। ଆହତ ଦୁଇ ଜଣଙ୍କୁ କୋକସରା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେପଟେ ଘଟଣାସ୍ଥଳରେ କୋକସରା ପୋଲିସ ପହଞ୍ଚି ଉଦ୍ଧାର କାର୍ଯ୍ୟ କରିବା ସହ ସ୍ଥାନୀୟ ଲୋକମାନେ ମଧ୍ୟ ପୋଲିସକୁ ସାହାଯ୍ୟ କରିଛନ୍ତି। ଫଳ ବୋଝେଇ ଗାଡ଼ି ଭବାନୀପାଟଣାରୁ ନବରଙ୍ଗପୁର ଯାଉଥିବା ସୂଚନା ମିଳିଛି। ଆହତ ହୋଇଥିବା ଜଣଙ୍କୁ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଛି। କଲମପୁରରୁ ଶଙ୍କର୍ଷଣ ବେହେରାଙ୍କ ରିପୋର୍ଟ, ସମୟ ଲାଇଭ।